ଭିକେ ପାଣ୍ଡିଆନ ମାନେ ଭୈରବ କାର୍ତ୍ତିକ ପାଣ୍ଡିଆନ ସାର୍ ଜଣେ ଭଲ ଆଇପିଏସ୍ ଅଫିସର। ସାର୍ଙ୍କ ଯୋଗୁଁ ଓଡିଶାରେ ବହୁତ କିଛି ଡେଭଲପ ହେଇଛି। ଏକଥା ଆମ ଦଳରେ ଥିଲାବେଳେ କିଛି ନେତା କୁହନ୍ତି, କିନ୍ତୁ ଦଳ ଛାଡିଲା ପରେ ସେଇ ନେତା କୁହନ୍ତି ପାଣ୍ଡିଆନ ସାର୍ଙ୍କର ଏଇଟା ଭୁଲ, ପାଣ୍ଡିଆନ ସାର୍ଙ୍କର ସେଇଟା ଭୁଲ। ସେଥିପାଇଁ ଆଜି ଆମେ ଦଳ ଛାଡିଦେଲୁ, ଆଜି ଆମେ ସ୍ୱଚ୍ଛ ହୋଇଗଲୁ। ଯେମିତିକି ଏଇ ଆମ ଦେବାଶିଷ ସାମନ୍ତରାୟ କୁଆଡେ ବର୍ଷେ ହବ ନବୀନ ବାବୁକୁ ପାଣ୍ଡିଆନ ସାର୍ କେବେ ଦେଖା କରେଇ ଦଉନଥିଲେ। ଆଜ୍ଞା, ମିଛ କହିବାର ଗୋଟେ ସୀମା ଅଛି, ତାକୁ ବି ଆପଣ ଅତିକ୍ରମ କରିଦଉଛନ୍ତି। ଯୋଉ ଦଳ ଆପଣଙ୍କୁ 5 ଥର ଟିକେଟ ଦେଇଥିଲା, 3 ଥର ୱିନ୍ କରିଥିଲେ, ଆଉ 2 ଥର ହାରି ଯାଇଥିଲେ। କିନ୍ତୁ ଆଜି ସେଇ ଦଳ ବହୁତ ଖରାପ, ଆଜି ସେଇ ଆଇପିଏସ୍ ଅଫିସର ବହୁତ ଖରାପ, କିନ୍ତୁ ଆପଣ ପୁରା ଠିକ ନା? ଆରେ ଆପଣଙ୍କଠୁ ତ ବେଶୀ ଭଲ ବର୍ତ୍ତମାନ ବିଜେପିରେ ଥିବା ପ୍ରଶାନ୍ତ ଜଗଦେବ। ସେ ମିଡିଆ ଆଗରେ ସର୍ବସମ୍ମୁଖ ଆଗରେ ସତ କଥା କହିଛନ୍ତି, ନବୀନ ବାବୁଙ୍କ ଯୋଗୁଁ ମୋ କ୍ୟାରିୟର ଆରମ୍ଭ ହେଇଛି, ଆଉ ନବୀନ ବାବୁଙ୍କ ଯୋଗୁଁ ମୁଁ ରାଜନୀତି ଶିଖିଛି। ସେ ସର୍ବସମ୍ମୁଖରେ କହିଲେ କି ନବୀନ ମୋ ଗୁରୁ। ତ ଛାଡ଼, ଆଉ ବେଶୀ କିଛି କହିବିନି। ଆପଣ କେତେ ଠିକ ଆଉ କେତେ ଭୁଲ ଏ ଭିଡିଓ ମାଧ୍ୟମରେ ନିଶ୍ଚିତ ଜାଣିପାରୁଥିବେ। ଜୟ ଜଗନ୍ନାଥ।